ରେଲୱେ ପ୍ଲାଟଫର୍ମରେ ଲତା ମଙ୍ଗେସ୍କରଙ୍କ ଗୀତ ଗାଇ ବଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ରଖିଥିବା ରାନୁ ମଣ୍ଡଳ ଇଣ୍ଟରନେଟ୍ର ନୂଆ ସୁପରଷ୍ଟାର ଭାବରେ ପରିଚିତ ହୋଇଛନ୍ତି। ତାଙ୍କର ଗୀତକୁ ସୋସିଆଲ ମିଡିଆରେ ୟୁଜର୍ସ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ରାନୁ ବଲିଉଡ୍ ସିଙ୍ଗର ହିମେଶ ରେଶମିଆଙ୍କ ସହ ତିନୋଟି ଗୀତ ରେକର୍ଡ କରିସାରିଛନ୍ତି। ବର୍ତ୍ତମାନ ରାନୁଙ୍କର ଆଉ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ରାନୁ ତାଙ୍କ ଝିଅ ଏଲିଜାବେଥ୍ ସାଥିରାୟଙ୍କ ସହିତ ଗୀତ ଗାଉଛନ୍ତି, ଯାହାକୁ ସୋସିଆଲ ମିଡିଆରେ ୟୁଜର୍ସ ପସନ୍ଦ କରିବା ସହିତ ଭାଇରାଲ କରୁଛନ୍ତି। ମାଆଙ୍କର ଲୋକପ୍ରିୟତା ଦେଖି ଏଲିଜାବେଥ୍ ସୋସିଆଲ ମିଡିଆରେ ଗୀତ ଗାଇଛନ୍ତି, ଯେଉଁଥିରେ ରାନୁ ମଧ୍ୟ ତାଙ୍କ ସହିତ ଗୀତ ଗାଉଥିବାର ଦେଖିବାକୁ ମିଳିଛି। ଭିଡ଼ିଓରେ ଏଲିଜାବେଥ୍ ମହମ୍ମଦ ରଫିଙ୍କ ଗୀତ ଆଜକଲ୍ ତେରେ ମେରେ ପ୍ୟାର୍ କେ ଚର୍ଚ୍ଚେ ଗୀତଟିକୁ ଗାଉଛନ୍ତି ଏବଂ ରାନୁ ଏଥିରେ ତାଙ୍କ ସହ ସ୍ୱର ମିଳାଉଛନ୍ତି। ଲୋକପ୍ରିୟତା ମିଳିବା ପରେ ରାନୁ ମଣ୍ଡଳଙ୍କ ଝିଅ ଏଲିଜାବେଥ୍ ସାମ୍ନାକୁ ଆସିଥିଲେ, ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ ଉଠାଇଥିଲେ। ଏବେ ରାନୁଙ୍କର ତେରି ମେରି କାହାନୀ ଗୀତଟି ରିଲିଜ୍ ହୋଇସାରିଛି। ଏହି ଗୀତଟି ହିମେଶ ରେଶମିଆଙ୍କ ହାପି ହାର୍ଡି ଆଣ୍ଡ ହିର୍ ଫିଲ୍ମର ଗୀତ। ଏହି ଗୀତଟି ରିଲିଜ୍ ହେବା ପରେ ୟୁଟ୍ୟୁବରେ ଟ୍ରେଣ୍ଡ ହେଉଛି। ତେବେ ଆପଣ ଏବେ ଶୁଣି ନିଅନ୍ତୁ ରାନୁ ତାଙ୍କ ଝିଅ ସହ ଗାଇଥିବା ଏହି ଗୀତଟି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।